हाय हेलो एंड नमस्कार, वेलकम टू अनदर फ्रेश एपिसोड ऑफ गुडली गुडली जंगल में मंगल। मु आसी पहुंची छी जंगल थीम थे रेस्टोरेंट रे द कैनोपी मैग्नेट छक पटिया भुवनेश्वर रे। चलो तो भीतर जाई देखिबा शेफ हमकू कोन रांधी कोउछ। सो मु आसिकी पहुंचली द कैनोपी रेस्टोरेंट भितर। मो पे लाइछि लाइव किचन सेटअप, आपण माने देखि परथिबे बहुत सारा जिनस एडिट रखाइछि। टेस्टी टेस्टी दिस रंदा हबो, किंतु ता पूर्वरु चालंतु वेलकम करिबा द कैनोपी रो जे हेड कुक लकी। लकी ओए वेलकम टू गुडली फुडली। थैंक यू सर। कोन रांधी खोयबा जी? आई रांधीबी मटन राडा। मटन राडा, ओके बढ़िया नाडा। तो चलंतु एबे स्टार्ट करिबा मटन राडा। हम सहित शेफ लकी ओए, तांकु पचेरबे केंती मटन राडा रंदा होबे। गार्लिक को टिके फ्राई कर नवा। हां हां, गार्लिक टिके ब्राउन के ब्राउन हे जीव। ब्राउन हे जीव। अच्छा, ब्राउन हेला परे हमें गोटा स्पून अदरक पकाइबा। गोटा स्पून तो अदा और रसुन ऑलरेडी चॉप तेई अछि, ताको टिके फ्राई करा होछि बर्तन। ता परे कोन करिबा? ता परे हमें प्याज पकाइबा। या परे कोन पकाइबा? ता परे तापरे साठी टमाटर। टमाटर केते पकेबा? टमाटर 2 रु 2.5 स्पून पकेबा। लकी मते को केत दिन आनी तमे रांधुचो? आज्ञा, मोर तो हेलानी 9-10 वर्ष हो गला। 9-10 वर्ष होगा से रांधु मैंने हाथ पूरा एकदम पाचिक थी। तो आज निहाती मटन राडाटा टेस्टी हम मुझे जान सारे। सर टे बढ़े दिंतु आमर ओनियन रो ग्रेविटा। अच्छा, ओनियन पेस्ट है आगे रखाई ब्राउन ओनियन। आप पिज को भाजपे पेस्ट करेंगे केते देवे? पेस्ट 2 चम्मच दिंतु। 2 चम्मच ब्राउन ओनियन भी तादर पेस्ट लेके पड़ता है। एबे नेक्स्ट कौन पके भादरे? सर टमाटर रो पेस्ट। टमाटो पेस्ट। अच्छा, टमाटो एटी प्यूरी बार पे रखाई छी, पेस्ट कराई छी। केते पकेबा? 5 चम्मच पड़ेगा। 5 चम्मच पकेबा। एबे नेक्स्ट कौन करबा भादरे? नेक्स्ट सर मसाला पकेबा। मसाला पकेबा। लुणो टू स्टार्ट करबा? आज्ञा, ओके। केते लुणो? स्वाद अनुसार आपन को जति के लागिवो सेति के यूज करी परिवे। ओके, नेक्स्ट सर किचन किंग। हां, किचन किंग हमरो हाफ स्पून। और धनिया पाउडर हाफ टीस्पून। और गरम मसाला किचन किंग मसाला, धनिया पाउडर और गरम मसाला 1 चम्मच। नेक्स्ट सर पानी टिके दबा। तापर देखे टिके मटन को पकेबा। एबे मटन पकेबा टाइम होला, मटन ता ऑलरेडी बॉईल करिक रखाई छी ना, याद कोन कोन पकाई छी बॉईल कला बले? बॉईल कला बले हल्दी पाउडर। हां, और लूनो। लूनो आउ किछ पड़ छी? लंका पाउडर। लंका पाउडर बाकी गोटा गरम मसाला पड़िबो। गोटा गरम मसाला। अच्छा, ठंडा को पके के टिके कसै दबा। हां हां, एटा बर्तन कौन हम बर्तमान आम आज पा दबा ये आज्ञा बस टे धनिया पत्र पकेबा। एबे धनिया पत्र पकेबा? आज्ञा। धनिया पुदीना पड़ेगा। तापर एबे आम नबा क्रीम, फ्रेश क्रीम। केते नबा क्रीम? क्रीम 2-3 स्पून। 2-3 स्पून पके के ताको मिक्स करिवा। तापरे हमें पकेबा टिके घीओ। घीओ पकेबा? केते घीओ पकेबा? घीओ गोटे चम्मच पकेबा। गोटे चम्मच घीओ पकेबा। टिके गैस टा टिके स्लो कर दबा। स्लो करी के याकु हमें गोटे जगह रे काढ़ी दबा। मटन जो किमा अच्छी ताकू हमें आधे पकेबा।
ତାପରେ ଆମର ଗୋଟେ ସ୍ପୁନ୍ ପିଆଜ ମସଲା, ବ୍ରାଉନ୍ ଓନିଅନ୍ର ପେଷ୍ଟ ଆପଣଙ୍କର ମନେଥିବ, ପେଷ୍ଟ କରି ରଖାହେଇଛି, ଗୋଟେ ସ୍ପୁନ୍ ଗଲା। ଟମାଟୋ ପ୍ୟୁରି ବି ଗୋଟେ ସ୍ପୁନ୍ ଗଲା। ନେକ୍ସଟ ନେକ୍ସଟ ଟିକେ ଆଧରେ ଧନିଆ ପକାଇବା, ପୁଦିନା ଟିକେ, କଟା କଟା ହୋଇଥିବା ମିର୍ଚି, ଲଙ୍କା। ଆପଣଙ୍କର ଯେତିକି ରାଗ ମୁଁ ଖାଇବି ସେତିକି ପକାଇବି। ଆଜ୍ଞା, ମୁଁ ବହୁତ ରାଗ ଖାଏ, ତେଣୁ ବେଶୀ ପକାଇ ଦେଉଛି। କଟା ହୋଇଥିବା ଯେଉଁ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଆଉ ଟମାଟୋ କଟା ହେଇକି ରହିଛି, ଆଧରେ ପକାଇବା ସବୁ। ତ ମଟନ କିମା ଅଲରେଡ଼ି ପ୍ରାୟ ଚାଲିଛି, ସୋ ମଟନ ରାଡ଼ା ବି ଆପଣମାନେ ଦେଖୁଥିବେ ଅଲରେଡ଼ି ଗୋଟେ ମଟନ ଏଠି କଷା ହେଇକି ଥୁଆ ହେଇଛି। ମଟନ କିମା ଅଲରେଡ଼ି କଷା ଚାଲିଛି, ଦୁଇଟା ଡିଶ୍ କ'ଣ ପାଇଁ? ସାର୍ ଗୋଟେ ହେଉଛି ଆମର ବୋନ୍ଲେସ୍, ହଁ ଇଏ ବୋନ୍ଲେସ୍, ଆଉ ଗୋଟେ ବୋନ୍ ସହିତ, ଦୁଇଟା ଯାକ ମିଶିକି ଡିଶ୍ଟା ହେଉଛି, ଦୁଇଟା ଯାକ ମିଶିକି ଡିଶ୍ଟା ତିଆରି ହେଉଛି। ଓକେ, ତ ଆପଣ ଯଦି ମଟନ ରାଡ଼ା ଖାଇବେ ତ କ୍ୟାନୋପି ମନେ ରଖନ୍ତୁ, ମ୍ୟାଗ୍ନେଟ୍ ଛକ ଭୁଲିବେନି, ଟେଷ୍ଟି ଆଇଟମ୍ ବାସ୍ନାରୁ ଜଣାପଡ଼ିଗଲାଣି। ଆଉ ଟିକେ ପରେ ମୁଁ ଚାଖିକି କହୁଛି କେମିତି ଲାଗୁଛି। ଏବେ ଆମେ ପ୍ଲେଟ୍ରେ କାଢ଼ିବା, ଆମେ ଗାର୍ଲିସିଂ କରିବା, ତାପରେ ଆମର ଇଏ ବୋନ୍ଲେସ୍, ହଁ ଏଗୁଡ଼ା ଆମର ବନ୍, ଲଭ୍ ଡିଶ୍ ରେ ଗରମ ମସଲା, ମନ ରିଜର୍ଟ ରେ ହସର ଡ୍ରେସିଂ, ଗ୍ରୀନ୍ ଟି ପରି ହାଇଜିନ ହାଇଜିନ, ବେଳେ ବେଳେ ପୁଣି ବଟର ଆଉ କ୍ରିମ। କେତେ ସୁନ୍ଦର ଗାର୍ନିସିଂ ହେଇଛି, ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ଶେଫ୍ଙ୍କ ହାତର ଯାଦୁ, ଆମର ହେଡ୍ କୁକ୍ ଯିଏ ଲକି ଓଏ, ଏତେ ସୁନ୍ଦର ସଜେଇଛନ୍ତି ତାକୁ ଦେଖନ୍ତୁ। ଆଉ ରାନ୍ଧିଥିବ ତ ନିହାତି ଟେଷ୍ଟି। ଏବେ ମୁଁ ଆଉ ଟାଇମ୍ ୱେଷ୍ଟ କରିବି, ଚାଖୁଛି ଫଟାଫଟ, ଆଗ ଟିକେ ଗ୍ରେଭି ଚାଖିବି। ଦୁଇ ପ୍ରକାର ଗ୍ରେଭି ଅଛି, ଆପଣ ଦେଖନ୍ତୁ, ଗୋଟେ ବୋନ୍ଲେସ୍ ଅଛି, ଗୋଟେ ବୋନ୍ ଅଛି। ବହୁତ ବଢ଼ିଆ ହେଇଛି ମଟନ ରାଡ଼ା, ମୁଁ ଜଷ୍ଟ ଖାଇଲି, ବହୁତ ଟେଷ୍ଟି ହେଇଥିଲା। ମଟନ ରାଡ଼ା ଯଦି ଆପଣ ଖାଇବାକୁ ଚାହିଁବେ, ମନେ ରଖନ୍ତୁ ମ୍ୟାଗ୍ନେଟ୍ ଛକ ପଟିଆ ଭୁବନେଶ୍ୱରରେ। ଏବେ ଚାଲନ୍ତୁ ଆମର ଯିଏ କୁକ୍ ଅଛନ୍ତି, ଦ ଲକି, ଦ ଗ୍ରେଟ୍ ଲକି। ଲକି, ଥ୍ୟାଙ୍କ ୟୁ ଭେରି ମଚ୍, ଗୁଡ଼ଲି ଫୁଡ଼ଲି, ଏତେ ସୁନ୍ଦର ମଟନ ରାନ୍ଧିକି ଆମମାନଙ୍କୁ ସେ ଖୁଆଇଲେ, ତ ଆପଣମାନେ ବି ମନେ ରଖିଥିବେ ଫେସ୍ଟା ଫ୍ରେଞ୍ଚଟା। ଏବେ ଟାଇମ୍ ହେଇଛି ଗୁଡ଼ଲି ଫୁଡ଼ଲିରେ ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଗୁଡ଼ଲିସ୍ ଗୁଗ୍ଲି, ଲେଟ୍ସ ଟେକ୍ ଏ ବ୍ରେକ୍। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡ଼ଲି ଫୁଡ଼ଲିରେ। ଏବେ ଟାଇମ୍ ହେଇଛି ଗୁଡ଼ଲିସ୍ ଗୁଗ୍ଲି। ତ ଚାଲନ୍ତୁ ୱେଲକମ୍ କରିବା ଗୁଡ଼ଲିସ୍ ଗୁଗ୍ଲିରେ ଆଜିର ଗେଷ୍ଟ। ଆଜିର ଗେଷ୍ଟ ହେଉଛନ୍ତି ଭେରି ହ୍ୟାଣ୍ଡସମ୍ ଆଣ୍ଡ ଡାସିଂ ଓଲିଉଡ୍ ଆର୍ଟିଷ୍ଟ ଜିତ୍। ହାଇ ଜିତ୍, ୱେଲକମ୍ ଟୁ ଗୁଡ଼ଲି ଫୁଡ଼ଲି। ହ୍ୟାଲୋ। ସୋ କେମିତି ଲାଗୁଛି ଗୁଡ଼ଲି ଫୁଡ଼ଲିରେ? ଗୁଡ଼ଲି ଫୁଡ଼ଲିରେ ତ ବହୁତ ଭଲ ଲାଗୁଛି, ଆଇ ଏମ୍ ଭେରି ମଚ୍ ଏକ୍ସାଇଟେଡ୍ ଆଣ୍ଡ ଆଇ ଏମ୍ ୱେଲକମିଂ ୟୁ ଟୁ ଦ କ୍ୟାନୋପି, ବିକଜ୍ ଆପଣ କହିବେ ତାର କାରଣଟା ଆପଣ କହିବେ। ଏକ୍ଜାକ୍ଟଲି, ଦାଟ୍ସ ସୋ ସୁଇଟ୍ ଅଫ୍ ୟୁ। ସିଏ ଆଜି ଆମକୁ ୱେଲକମ୍ କରୁଛନ୍ତି କ୍ୟାନୋପିକୁ, କାହିଁକି ଜାଣିଛନ୍ତି? କାହିଁକିନା ସିଏ ହେଉଛନ୍ତି କ୍ୟାନୋପିର ଓନର। ତ ମୁଁ ଆଉ ଗୋଟେ ଜିତ୍ଙ୍କର ଆଉ ଗୋଟେ ପରିଚୟ ହେଲା, ଏଇ ଯେଉଁ କ୍ୟାନୋପି ରେଷ୍ଟୁରାଣ୍ଟରେ ଆସିକି ମୁଁ ଆଜି ପହଞ୍ଚିଛି, ତାର ଓନର, ତାର ପ୍ରପରାଇଟର ହେଉଛନ୍ତି ଜିତ୍ ନିଜେ। ତ ତାଙ୍କ ରେଷ୍ଟୁରାଣ୍ଟରେ ଆଜି ତାଙ୍କ କିଚେନ୍ରେ ମୁଁ ଆଜି ତାଙ୍କୁ ରାନ୍ଧିକି ଖୁଆଇବି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଇ ଆମ୍ ରିଏଲି ଭେରି ଅନର୍ଡ। ତ ଚାଲନ୍ତୁ ଏବେ କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା, ତାଙ୍କ ସହିତ ଭଲ ଭଲ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା ଏବଂ କ୍ୟାନୋପି ବିଷୟରେ ଆହୁରି ବହୁତ ଜିନିଷ ଜାଣିବା। ସୋ ଆଜିର ଡିଶ୍, ଆଜିର ଡିଶ୍ ଅବିୟସ୍ଲି ଦ କ୍ୟାନୋପି ଅଛି, ମାନେ ଦ କ୍ୟାନୋପି ସ୍ପେଶାଲ ପମ୍ପଲେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସୁନ୍ଦର ପମ୍ପଲେଟ୍ ମାଛ ଏଇଠି ଅଛି ଅଲରେଡ଼ି, ଏହାର ବୋନ୍ ବି କଡ଼ା ହେଇଯାଇଛି, ପୁରା ଫ୍ରେସ୍ ବି ଅଛି, ଫ୍ରେସ୍ ବି ଅଛି। ତ ଏଇଟାକୁ ଫାର୍ଷ୍ଟ ମ୍ୟାରିନେଟ୍ କରିବା, ମତେ ଟିକେ ହେଲ୍ପ କରିବେ? ହଁ କୁହନ୍ତୁ, ମତେ ଟିକେ ବେସନ କେତେ ଦେବି କୁହନ୍ତୁ, ମୁଁ ଟିକେ ମଇଦା, ଟିକେ କର୍ଣ୍ଣଫ୍ଲାୱାର, ଲୁଣ, ଟିକେ ହଳଦୀ, ପିଞ୍ଚ ବେଶୀ ନାହିଁ। ମୋ ଗେଷ୍ଟ ମାନଙ୍କୁ ସବୁବେଳେ ମୁଁ କହେ ଲଙ୍କା ନିଜ ହାତରେ ପକେଇବେ, ରାଗ ହେଲେ ମୋତେ ଗାଳିଦେବେ, ନହେଲେ ମୁଁ କିନ୍ତୁ ବେଶୀ ଖାଏ, ମୁଁ ବେଶୀ ଖାଏ, ଦେଇପାରନ୍ତି ଆରାମସେ ଦେଇପାରନ୍ତି, ଯେତେ ଇଚ୍ଛା ଦେଇପାରନ୍ତି। ଓକେ, ୟେସ୍, ଏବେ ତାକୁ ଆମେ ମ୍ୟାରିନେଟ୍ କରିବା, ଟିକେ ତେଲ ପକେଇବା, ବର୍ତ୍ତମାନ ଆମର ପମ୍ପଲେଟ୍ ମ୍ୟାରିନେଟ୍ ହେଇଗଲା, ତାକୁ ଷ୍ଟିକ୍ରେ ପଶେଇବା।
ଟିକେ ସିମ ମାନେ ହାଇରେ ରହିବ ନାହିଁ ଟିକେ ମିଡିୟମ ଫ୍ଲେମ୍ରେ ଅଛି ଖାଉ ଆଉ ଦୁଇ ମିନିଟ୍ ଲାଗିବ ମାଛ ଫ୍ରାଏ ହେବାକୁ ଅଲମୋଷ୍ଟ ହେଇଗଲାଣି ମାଛ ଭିତରେ ଚାଲନ୍ତୁ ପଚାରିବା ଆକ୍ଟିଂରୁ ଦ କ୍ୟାନୋପି ପର୍ଯ୍ୟନ୍ତ ଜର୍ଣ୍ଣିଟା କେମିତି ଥିଲା ଏବଂ କାହିଁକି ୱାଇ କ୍ୟାନୋପି ବିକଜ୍ ଆକ୍ଟିଂ ଆଉ ଦିସ୍ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ଅର୍ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କିଛିଟା ସିମିଲାରିଟି ଅଛି କାରଣ ଦୁଇଟା ଯାକ ଇଣ୍ଡଷ୍ଟ୍ରିରେ କଷ୍ଟମର ମାନଙ୍କୁ ଅର୍ ଭିୟର୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ ଖୁସି ଦେବାକୁ ପଡ଼ିବ କିନ୍ତୁ ସେଇ ଇଣ୍ଡଷ୍ଟ୍ରିରେ ଇନ୍ଡାଇରେକ୍ଟଲି ୱି ଗିଭ୍ ହାପିନେସ୍ ଥ୍ରୁ ଏଣ୍ଟରଟେନମେଣ୍ଟ କିନ୍ତୁ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ସ୍କ୍ରିନ୍ ମାଧ୍ୟମରେ ଏଇଠି ଡାଇରେକ୍ଟଲି ସେମାନଙ୍କୁ ଭଲ ଖାଦ୍ୟ ପରିବେଷଣ କରିକି ୱିଥ୍ ଏ ଗୁଡ୍ ଏନଭାରମେଣ୍ଟ ଆମ୍ବିଆନ୍ସ ଦେଇକି ତାଙ୍କୁ ଏଣ୍ଟରଟେନ୍ କରିବେ ଥ୍ରୁ ହାପିନେସ୍ ଦେଇବେ ଥ୍ରୁ ଫୁଡ୍ ତ ମୋର ଡ୍ରିମ୍ ଥିଲା ଏମିତି ଗୋଟେ ରେଷ୍ଟୁରାଣ୍ଟ ତିଆରି କରେ ଏଟ୍ ଭୁବନେଶ୍ୱର ଯେଉଁଥିରେ କଷ୍ଟ ମାନେ ହାର୍ଡୱାର୍କ କରିକି କଷ୍ଟମର ମାନେ ଯେତେବେଳେ ୱିକେଣ୍ଡରେ ଅର୍ ଇଭିନିଂରେ ଆସନ୍ତି ସେଠି ଆସିକି ଏମିତିଆ ଦେ ୱିଲ୍ ଫିଲ୍ କମ୍ଫର୍ଟେବଲ୍ ଦେ ୱିଲ୍ ଗେଟ୍ ଏ ଗୁଡ୍ ଆମ୍ବିଆନ୍ସ ୱିଥ୍ ଗୁଡ୍ ଫୁଡ୍ ଗୁଡ୍ ଡ୍ରିଙ୍କ୍ ଲାଇକ୍ ମକ୍ଟେଲ୍ସ ସୋ ଏଇ ଗୋଟେ ମୋର ଡ୍ରିମ୍ ଥିଲା ତ ଦୁଇ ତିନି ଜଣ ସାଙ୍ଗ ଆମେ ଡିସାଇଡ୍ କରିଲୁ ଦ୍ୟାଟ୍ ୱି ସୁଡ୍ ଷ୍ଟାର୍ଟ ଆୱାର୍ ପ୍ରୋଜେକ୍ଟ ଏଟ୍ ଭୁବନେଶ୍ୱର ଆଉ କଷ୍ଟମର ମାନଙ୍କୁ ଆମେ ଖୁସି ଦେବା ହାପିନେସ୍ ଦେବା ଥ୍ରୁ ଗୁଡ୍ ଫୁଡ୍ ଆଣ୍ଡ ଫୁଡ୍ ଆଣ୍ଡ ଆମ୍ବିଏନ୍ସ ୱିଥ୍ ଏ ଗୁଡ୍ ଏନ୍ଭାରମେଣ୍ଟ ଏକ୍ଜାକ୍ଟଲି ବର୍ତ୍ତମାନ ମାଛ ହେଇଗଲାଣି ମୁଁ କାଢ଼ିଦେଲି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଦ କ୍ୟାନୋପିର ଆମ୍ବିଏନ୍ସ କେମିତି ଅଛି କେତେ କୁଲ୍ ଲାଇଟିଂସ କେତେ ସୁନ୍ଦର ଡେକୋରେସନ ହେଇଛି ସୋ ଆମେ ଏମିତି ଗୋଟେ ଜଙ୍ଗଲ ଥିମ୍ କ୍ରିଏଟ୍ କଲୁ ସୋ କଷ୍ଟମର ମାନେ ଆସିକି ଏଇଠି କମ୍ଫର୍ଟେବଲି ଦେ କ୍ୟାନ୍ ଫିଲ୍ ଦ ଆମ୍ବିଏନ୍ସ ଆଣ୍ଡ ଦେ କ୍ୟାନ୍ କୋରିଲେଟ୍ ୱିଥ୍ ଦ ଜଙ୍ଗଲ ଆଣ୍ଡ ଆଟ୍ ଦ ସେମ୍ ଟାଇମ୍ ଦେ ୱିଲ୍ ଗେଟ୍ ଗୁଡ୍ ଗୁଡ୍ ଫୁଡ୍ ଭଲ ଖାଦ୍ୟ ବି ପାଇବେ ଅତି ସୁନ୍ଦର ବିଚାର ବହୁତ ବଢିଆ ଥଟ୍ କେତେ ସୁନ୍ଦର ଆମ୍ବିଏନ୍ସ ବର୍ତ୍ତମାନ ମାଛ ଫ୍ରାଏ ହେଇଗଲା ଚାଲନ୍ତୁ ୟା ପରେ ନେକ୍ସଟ ତାକୁ ଗୋଟେ ସସ୍ ବନେଇବା ତେଲ ଗରମ ହେଲାଣି ଚାଲନ୍ତୁ ସସ୍ ବନେଇବା ମତେ ଟିକେ ହେଲ୍ପ କରିବେ ହଁ ଡେଫିନେଟଲି ଟିକେ ରସୁଣ ଚପ୍ ଠିକ୍ ଅଛି ଆଚ୍ଛା ଗାର୍ଲିକ ବେଶିକି ଟିକେ ପକେଇବା ରସୁଣ ବାସ୍ନା ମତେ ବଢିଆ ଲାଗେ ତାପରେ ଟିକେ ଜିଞ୍ଜର ଏବେ ଟିକେ ଓନିଅନ୍ ନବା ଦୁଇ ଚାମଚ ନବା ଏବେ ଏଇଟାକୁ ଟିକେ ଭଲସେ ଫ୍ରାଏ କରିବା ଟିକେ ବ୍ରାଉନ୍ ହବ ରସୁଣ ଆଉ ଅଦାର ସ୍ମେଲ୍ ଟିକେ ପଳେଇଯିବ ଚାଲନ୍ତୁ ଫ୍ରାଏ ହେଲା ଭିତରେ ପଚାରିବା ଜିତ୍ ମତେ କହିବେ ଯେ ଆଜ୍ଞା ନିଜ ରେଷ୍ଟୁରାଣ୍ଟ ଦ କ୍ୟାନୋପି ଆଜ୍ ଏ ଗେଷ୍ଟ ଜିତ୍ ଆସିକି ପହଞ୍ଚିଲେ କ'ଣ ଖାଇବା ଅର୍ଡର୍ କରିବେ ମୁଁ ତ ଆସେ ପ୍ରାୟ ଯେତେବେଳେ ଭୋକ ହୁଏ ମୁଁ ଅଲୱେଜ୍ ମୋର ଯିଏ ସେଫ୍ କୁକ୍ ହୁଏ ଦ୍ୟାଟ୍ ମୋ ପାଇଁ ସ୍ପେଶିଆଲ ଗୋଟେ ବନେଇବ ସେଇଟା ହେଉଛି କ୍ୟାନୋପି ସ୍ପେଶିଆଲ ତନ୍ଦୁର ପ୍ଲାଟର ଆଚ୍ଛା ତନ୍ଦୁରି ପ୍ଲାଟର କ୍ୟାନୋପି ସ୍ପେଶିଆଲ ସେଇଟା ଗୋଟେ ବଢିଆ ଆଇଟମ୍ ଆଣ୍ଡ ଆଲଙ୍ଗ୍ ୱିଥ୍ ଦ୍ୟାଟ୍ ଆମର ମକ୍ଟେଲ୍ସ ୱାନ୍ ଅଫ୍ ଦ ବେଷ୍ଟ ଆଟ୍ ଭୁବନେଶ୍ୱର ଓକେ ସୋ ଦ ବେଷ୍ଟ ଅଫ୍ ମକ୍ଟେଲ୍ କମ୍ବୋ ମୁଁ ଏଠି ପ୍ରିଫର କରେ ତ ଆପଣ ବି ମନେ ରଖିବେ ଦ କ୍ୟାନୋପି ଯଦି ଆପଣ ତନ୍ଦୁରି ପ୍ଲାଟର ଗୋଟେ ବଢିଆ ମକ୍ଟେଲ୍ ସହିତ ଖାଇବାକୁ ଚାହିଁବେ କ୍ୟାନୋପି ମ୍ୟାଗ୍ନେଟ୍ ଛକ ପଟିଆ ଭୁବନେଶ୍ୱରରେ ୟେସ୍ ତ ଏବେ ମୋର ପିଆଜ ଅଲମୋଷ୍ଟ ଫ୍ରାଏ ହେଇଗଲାଣି ଚାଲନ୍ତୁ ଟିକେ ଟିକେ ଗରମ ମସଲା ପକେଇବା ଟିକେ ଜିରା ପାଉଡର ବ୍ରାଉନ୍ ଓନିଅନ୍ର ପେଷ୍ଟ ପିଆଜକୁ ଭାଜିବେ ଗ୍ରାଇଣ୍ଡ କରିବେ ତା ପେଷ୍ଟ ବନେଇକି ରଖିବେ ଟିକେ ଏଇଟାକୁ ଫ୍ରାଏ କରିବା ଇଏ ତ ଫ୍ରାଏ ହେଉଥିବ ଚାଲନ୍ତୁ ଜିତ୍କୁ ପଚାରିବା ସିଏ ଆମକୁ କହିବେ ଯେ ଷ୍ଟ୍ରିଟ୍ ଫୁଡ଼୍ରେ ସେ କ'ଣ ଖାଇବାକୁ ଭଲ ପାଆନ୍ତି ମୋତେ ଦହିବରା ଆଳୁଦମ୍ ୱିଥ୍ ଘୁଗୁନି ଓକେ ଦହିବରା ଏତେ ସୁନ୍ଦର ରେଷ୍ଟୁରାଣ୍ଟ କରିଛନ୍ତି ଚାଲନ୍ତୁ ପଚାରିବା ରାନ୍ଧି ଜାଣିଛନ୍ତି ନା ନାଇଁ ନିଜେ ଶୁଣନ୍ତୁ ଖାଇବାଟା ମେନ୍ଲି ଇଜ୍ ଏ ଓମେନ୍ସ ଆର୍ଟ ବଟ୍ ଆଜିକାଲି ତ ଆପଣ ଆଜ୍ ଏ କୁକ୍ ଦେଖୁଛି ଇୟର୍ ଜିନିୟସ୍ ଇନ୍ କୁକିଂ ବଟ୍ ମୁଁ ନୁହେଁ ଅବିୟସ୍ଲି ଆମ୍ ନଟ୍ ଏ ଗୁଡ୍ କୁକ୍ ଆଚ୍ଛା ଘରକୁ ଗଲେ ହଠାତ୍ ଭୋକ ହେଉଥିବ କେହି ନଥିବେ କ'ଣ ଖାଇବାକୁ ଇଚ୍ଛା ହେଲେ କ'ଣ ଖାଇବେ ମୁଁ ମ୍ୟାଗି କରିଦେଇପାରିବି ଦେନ୍ ବ୍ରେଡ୍ ବଟର୍ ଅମ୍ଲେଟ୍ ଯାଇ କରିପାରିବି ଏତିକି ତ ଇଜିଲି କରିବି ଆଣ୍ଡ ୟୁ କ୍ୟାନ୍ ଆପଣଙ୍କୁ ଏନ୍ସିଓର କରୁଛି ଏନ୍ଜୟ ଦ୍ୟାଟ୍ ଅଲ୍ସୋ ଓକେ ଡେଫିନେଟଲି ଆପଣ ଯଦି କେବେ ଜିତ୍ଙ୍କ ଘରକୁ ଯିବେ ପ୍ରିପେୟାର ହେଇକି ଯାଇଥିବେ ମ୍ୟାଗି ଖାଇବେ ନହେଲେ ବ୍ରେଡ୍ ବଟର୍ ଅମ୍ଲେଟ୍ ଖାଇବେ ତା ଛଡ଼ା ଆପଣଙ୍କୁ କିଛି ଖାଇବାକୁ ପଡ଼ିବନି କିନ୍ତୁ କ୍ୟାନୋପି ୱିଲ୍ ଗେଟ୍ ଏକ୍ଜାକ୍ଟ ଅସମ୍ ଆଣ୍ଡ ଡେଲିସିୟସ୍ ଫୁଡ୍ ଦ୍ୟାଟ୍ ଆଇ କ୍ୟାନ୍ ଏନ୍ସିଓର ଏକ୍ଜାକ୍ଟଲି ତୁମେ ଆପଣ ଯଦି ଭଲ ଖାଇବାକୁ ଚାହିଁବେ ତାହେଲେ କ୍ୟାନୋପି ଆସିକି ପହଞ୍ଚିବେ କ୍ୟାନୋପି ମ୍ୟାଗ୍ନେଟ୍ ଛକ ପଟିଆ ଭୁବନେଶ୍ୱରରେ ଟିକେ ଗ୍ରୀନ୍ ପିସ୍ ପକେଇବା ଏଥିରେ ଗ୍ରୀନ୍ ପିସ୍ଟା ମୁଁ ବଏଲ୍ କରିକି ରଖିଛି ଗ୍ରୀନ୍ ଚିଲି କଞ୍ଚା ଲଙ୍କା ଆହୁରି ରାଗ ବଢ଼ିଯିବ ଅଲରେଡି ତ ଥିଲା ଆଉ ଟିକେ ବୋଧେ ରାଗ ହବ କଞ୍ଚା ଲଙ୍କା ଟିକେ ପକେଇବା ଘିଅ ଟିକେ ପକେଇବା ବାସ୍ନା ପାଇଁ ୱାଓ ଗୁଆ ଘିଅ ମୋର ୱାନ୍ ଅଫ୍ ମାଇ ଫେଭରେଟ୍ ଜିନିଷ ରିଏଲି ପମ୍ପ୍ଲେଟ୍ ଅଲରେଡି ହେଇଗଲାଣି ଅଲମୋଷ୍ଟ ଡନ୍ ଟିକେ ଧନିଆ ପତ୍ର ଗ୍ୟାସ୍ ବନ୍ଦ କରିବା ଏବେ ପ୍ଲେଟିଂ କରିବା ଦେଖନ୍ତୁ କେତେ ସୁନ୍ଦର କ୍ୟାନୋପି ଲେଖା ହେଇଛି ଅଲରେଡି KANOPY
सो बर्तमान मोर फिश रेडी पम्पलेट द कैनोपी स्पेशल चलंतु जितु देवा से चाखिबे बहुत ही सुंदर देखा जाउची टेस्ट भी बहुत बढ़िया आइथे बोली आशा करूची ओके बट बिफोर टेस्टिंग गोटे जिनस मु आपन कहयो चाहे जेते बळे वी गेट अ वेरी स्पेशल गेस्ट लाइक यू हम कैनोपी रे आमे तांकु द स्पेशली मेड मॉकटेल्स आमे तांकु सर्व करू आपन पई भी मु स्पेशली तयारी करै छी मॉकटेल्स सो थैंक यू जस्ट सो दिस विल as a combo along with your dish acha it goes both, with the dish okay it will go with the dish nicely eita apana taste karibe sure sure eta kete colorful as dekhantu I have found this is called canopy special blue moment okay tinta yeah. layers re asi dekhantu green yellow and red so mu eta definitely taste karibi so ta purburu apana eta taste karantu riti pari hygiene bel bel pani butter al cream एक्सेलेंट मु जान नथिली द नंबर वन म्यूजिक डायरेक्टर ऑफ ओडिशा कैन बिकम सच अ लवली एंड एक्सेलेंट कुक एक्सेलेंट सो जी चाकी की कहले ते द कैनोपी रे द कैनोपी स्पेशल पॉम्प्लेट बहुत भलो क्वाडे मु रांदी छी तो आपन माने जदी खाइबा चाहबे मन रखंतु द कैनोपी बुली बेनी मैग्नेट चक भुवनेश्वर पटियारी एबे चलंतु जीत को हमें थैंक यू कहबा जी थैंक यू वेरी मच गुड थैंक यू वेरी मच जॉइन करले आउ आपण को रेस्टोरेंट रे हमकु टाइम देले हमें बड़े बड़े डिश आनी इट वाज आवर प्लेजर टू गेट यू एज अ कुक एज वेल एज अ प्रेजेंटर सो आउगडे मोर फॉर्मेस थिला फ्रॉम कैनोपी टीम श्योर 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 आपण को मोहरु आपण को डायरेक्टेड गोटे फिल्म रो छोटिया दीपद चॉकलेट रो गोटे गीत गांतु चॉकलेट चॉकलेट बिकॉज़ दिस इज वन ऑफ माय फेवरेट एल्बम जो हम चॉकलेट फिल्म रो ओके किछिटा पद आपण गांतु श्योर मु गाई दउची मीठा मीठा छुआ रे झरे मोती चुना चुना भिजी जाए मन मोर आखि हुए अनमना इच्छा पुणी ए स्मृति रखी मु साइति जी जीवी किछि दिन आउ किछि राति स्वप्न काले सरी जीव लागे भारी भय तू धीरे धीरे चाल रे समय धीरे धीरे चाल रे समय तू धीरे धीरे चाल रे समय धीरे धीरे चाल रे समय एक्सेलेंट एक्सेलेंट थैंक यू किंतु बहुत ही खुशी कर देले हम समय सॉरी लेट्स टेक अ ब्रेक विद अ मॉकटेल मास्टर शेफ संजीव कपूर तांगड़ो किसी टिप्स नवा शो जो मैं करता हूँ वो किसी और वजह से नहीं करता आई एम ए क्यूरियस किड तो मैं अपनी जिज्ञासा को पूरी करने के लिए मैं वहां पे वो एक्सपीरियंस करता हूँ और फिर एक्सपीरियंस शेयर करता हूँ तो जो जो चीज मुझे अच्छी लगती है जो जो चीज की पॉसिबिलिटीज होती हैं तो मैं करता हूँ और शेयर करता हूँ लोगों के साथ रेसिपी को मास्टर करने के लिए पहले इंग्रेडिएंट्स को मास्टर करना पड़ता है इंग्रेडिएंट्स की अंडरस्टैंडिंग होनी चाहिए कॉम्प्लेक्सिटी राइस की क्या होती है एक जो इंसान है ह्यूमन बॉडी वो करीब 10,000 जीन्स अलग अलग जीन से बनता है राइस में 33,000 जीन्स होती हैं सो इमेजिन कि कॉम्प्लेक्सिटी उसकी कितनी है क्या पॉसिबिलिटीज हैं मतलब हो सकता है कि चावल के दाने से इंसान बन जाए लेकिन इंसान से चावल नहीं बना सकते आप